ଐତିହ୍ୟପୀଠ ରଘୁରାଜପୁର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଯିଏ ରହିଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ଯିଏ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା। ରଘୁରାଜପୁରକୁ ନେଇକି ଆପଣଙ୍କ ମନରେ ଏମିତି କଥା କେମିତି ଆସିଲା? ଏଇଟା ମୋ ମନରେ ନୁହଁ, ଏଇଟା ଆକ୍ଚୁଆଲି ଆମର ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ କୋଭିଡ୍ ମହାମାରୀ ସମୟରେ ଆମେ କଳାକାରମାନଙ୍କୁ କେମିତି ଚଳଚ୍ଚିତ୍ର କରିପାରିବା, ତାଙ୍କ ଭିତରେ ଯେଉଁ କଳା ବିଭାଗର ଯେଉଁ ନିର୍ଦ୍ଦେଶ ଥିଲା ଆମର ଲଳିତ କଳା ଏକାଡେମୀ ତରଫରୁ, ଆମେ ଏଇ ଯେଉଁ ଭିତ୍ତିଚିତ୍ର କ୍ୟାମ୍ପଟି ଅର୍ଗାନାଇଜ୍ କରିଥିଲୁ ଯାହାକି ଓଡ଼ିଶା ଖଣି ନିଗମକୁ ସପୋର୍ଟ କରିଥିଲେ। ତ ବେଶିକ ଇଏ ଥିଲା ଯେ ଆମେ ଏଣ୍ଟାୟର ଗାଁ ଯେଉଁ 150 ଫ୍ୟାମିଲିକୁ ନେଇକି ଆମେ ଗୋଟେ କ୍ୟାମ୍ପ କରିବୁ ଯେଉଁଥିରେ କି ନିଜ ଘରେ ରହି ନିଜେ ଚିତ୍ର କରିବୁ ଏବଂ ସାରା ବିଶ୍ୱକୁ ଗୋଟେ ପରିଚୟ ଦେବେ ଯେ କୋଭିଡ୍ ମହାମାରୀ ସମୟରେ କଳାକାରମାନେ କେମିତି ଭାବରେ ସିଏ ଏକ ଉଦାହରଣ ସୃଷ୍ଟି କରିଛନ୍ତି। 7500 ସ୍କୋୟାର ଫୁଟ୍ର ଗୋଟିଏ ଗ୍ୟାଲେରୀ ତିଆରି ହୋଇଛି ଏବଂ ଓଡ଼ିଶା ଯେଉଁ କଳା ସଂସ୍କୃତିର ରାଜ୍ୟ ବୋଲି ସାରା ବିଶ୍ୱରେ ପରିଚୟ, ତା'ର ଗୋଟେ ବହୁତ ବଡ଼ ଉଦାହରଣ ପୁଣି ସୃଷ୍ଟି କରିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଏଇ ଗାଁକୁ ଯେତେବେଳେ ଓଡ଼ିଶାକୁ ଯେତେବେଳେ ପର୍ଯ୍ୟଟକ ଆସିବେ କୋଭିଡ଼ ମହାମାରୀ ପରେ, ସେ ନିଶ୍ଚିନ୍ତ ଭାବରେ ଏ ଗାଁକୁ ଦୌଡ଼ି ଆସିବେ ଯେ ଏତେ ବଡ଼ ଗ୍ୟାଲେରୀ କେମିତି ଭାବରେ କଳାକାରମାନେ ନିର୍ମାଣ କରିଛନ୍ତି ଏବଂ ତାଙ୍କ ତୁଳୀ ମୁଣ୍ଡ ଏବଂ ସମସ୍ତେ ଜାଣିଛନ୍ତି ଯେ ରଘୁରାଜପୁର ସାରା ବିଶ୍ୱରେ ପରିଚିତ ଏବଂ ଐତିହ୍ୟ ଗ୍ରାମ। ତେଣୁକରି ମୁଁ ଭାବୁଛି ଯେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ଭିତରେ ଆହୁରି ଆଗ୍ରହ ପ୍ରକାଶ ପାଇବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ନିଜେ ଆସିକରି ଗ୍ରାମକୁ ବୁଲିକି ଯାଇଛନ୍ତି, ଦେଖିଛନ୍ତି, ପ୍ରତ୍ୟେକ କଳାକୁ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଆମର ଏଇ ଭର୍ଚୁଆଲ୍ ମାଧ୍ୟମରେ କରାଯାଇଛି। ତେଣୁକରି ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ବହୁତ ପର୍ଯ୍ୟଟକ ଆସିବେ, ଏଠାରେ ବୁଲିକି ଦେଖିକି ଯିବେ ଏବଂ ଆମେ 5 ବେଷ୍ଟ ଡୋର୍କୁ ଏକାଡେମୀ ତରଫରୁ ଗୋଟେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରିଛୁ। ସାର୍ କଥା ରହିଛି ଯେ କିଛି ଆର୍ଥିକ ରାଶି ତାଙ୍କ ପାଇଁ ଘୋଷଣା କରାଯାଇଛି, ସେ ଆର୍ଥିକ ରାଶିକୁ ନେଇକି ମାନେ ଏବେ ଘୋଷଣା କରାଯାଇଛି ବା ଆଗାମୀ ଦିନରେ ଏଇଭଳି ଭାବରେ ତାଙ୍କ ପାଇଁ ସହଯୋଗ କରିବେ? ନାଇଁ, ଆମର ଲଳିତ କଳା ଏକାଡେମୀ ତରଫରୁ ଏଇଟା ଗୋଟେ କ୍ୟାମ୍ପ, ଆମର ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଏ ଏକାଡେମୀ ତରଫରୁ, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ। ତ ଏଇ କ୍ୟାମ୍ପରେ ଆମର କ୍ୟାମ୍ପରେ ଯେମିତି ସିଷ୍ଟମ୍ ଥାଏ ଯେ ଗୋଟେ ରେମୁନେସନ୍ ଦିଆଯାଏ ଯେଉଁ ଆର୍ଟିଷ୍ଟମାନେ ପାର୍ଟିସିପେଟ୍ କରନ୍ତି, ତ ସେଇ ଟାଇପ୍ର ଆମର ମଧ୍ୟ ପ୍ରତ୍ୟେକ ଫ୍ୟାମିଲି ପ୍ରତି ଆମର ଗୋଟେ ରେମୁନେସନ୍ ଫିକ୍ସ କରାହେଇଛି, ଯେଉଁ ଟାଇପ୍ର ଆମର ଆର୍ଟିଷ୍ଟ କ୍ୟାମ୍ପ କରାଯାଏ ଏବଂ ତା ସହିତ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଛୁ। ତା ସହିତ ଆମେ 5 ଯେଉଁ ବେଷ୍ଟ ଡୋର୍କୁ ବାଛିବୁ ତାକୁ ଗୋଟେ ସ୍ୱତନ୍ତ୍ର ସମ୍ମାନ ଉତ୍ସବରେ ଆମେ ଭୁବନେଶ୍ୱରରେ ଡାକିକି ଇଏ କରିବୁ ଏବଂ ସେଥିପାଇଁ ଆମର ଗୋଟେ ଜୁରି କମିଟି ବସିବେ ଏବଂ ସେ ଜୁରି କମିଟି ଚୟନ। ସାର୍ ଆଜି ଯେଉଁ ଆପଣ ଆସିଥିଲେ ଏବଂ ଗାଁ ବୁଲିଲେ ଏବଂ ଚିତ୍ରକଳାକୁ ଦେଖିଲେ ଆଜିର କ'ଣ କାର୍ଯ୍ୟକ୍ରମ? ନାଇଁ, ଆଜି ତ ଆଜି ଯେହେତୁ ଏଇ ଯେଉଁ 8 ଶେଷ ଦିନ ଆଜି, ଆଉ ତେଣୁକରି ତୁରନ୍ତ ବର୍ତ୍ତମାନ ପର୍ଯ୍ୟଟକ ଆସିବ, ବର୍ତ୍ତମାନ ଦର୍ଶକ ଦେଖିଲେ ହିଁ କହିବେ ଯେ ପ୍ରକୃତରେ ଗାଁ କ'ଣ କରିକି ଦେଖାଇଛନ୍ତି। ଏଇ ଯେଉଁ ଗାଁର ଯେଉଁ ଏକତା, ଯେଉଁ କଳାର ଯେଉଁ ସୃଷ୍ଟି ଯେଉଁ କରିଛନ୍ତି, ତ ଏଇଟା ମୁଁ ଭାବୁଛି ଯେ ବର୍ତ୍ତମାନ ଦେଶ ବିଦେଶର ଗଣମାଧ୍ୟମରେ ମଧ୍ୟ ଅଲରେଡ଼ି ଏ ବିଷୟରେ ପରିପ୍ରକାଶ ପାଇଲାଣି ଯେ ରଘୁରାଜପୁରରେ ଏଇ ଟାଇପ୍ର ଗୋଟେ ଗାଁ 7500 ସ୍କୋୟାର ଫୁଟ୍ର ଏରିଆକୁ ଆକ୍ଟ କରାଯାଇଛି। ମୁଁ ଭାବୁଛି, ମୁଁ ଜାଣିନି, ମେ ବି ହେଇପାରେ ଏହା ଏକ ବିଶ୍ୱ ରେକର୍ଡ଼ରେ ବି ସ୍ଥାନ ପାଇବ। ତେଣୁକରି ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, କିନ୍ତୁ ମୁଁ ଭାବୁଛି ଯେ ଆଗାମୀ ଦିନରେ ଗାଁର ପ୍ରତ୍ୟେକଟି କଳାକାର ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ ଯେ ଏହି ଗ୍ରାମକୁ, ଐତିହ୍ୟ ଗ୍ରାମର ମାନ୍ୟତାକୁ ଆହୁରି ବଜାୟ ରଖିବେ ଏବଂ ଆହୁରି ନିଶ୍ଚିନ୍ତ ଭାବରେ ଆମେ ବର୍ତ୍ତମାନ ଆଲୋଚନା ରଖିଲେ ଆମ ସାଙ୍ଗରେ ରହିଥିଲେ ବାଲୁକା ଶିଳ୍ପୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ। ତା ସଜେଇ ହେବ ଐତିହ୍ୟ ପୀଠ ବିଶ୍ୱରେ ପୁଣି ଥରେ ନାଁ କରିବ, ତାକୁ ନେଇ ଆଜି ଗ୍ରାମବାସୀଙ୍କ ମନରେ ପୁଣି ଉତ୍ସାହ ପୁଣି ଉଦ୍ଦୀପନା ଲାଗି ରହିଛି। ପୁରୀ ପଦମପୁରରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।